Hello everyone, this is Subu. Welcome back to another vlog. କିଛି ଜଣ ଫ୍ରେଣ୍ଡ ମୋର ସଜେଷ୍ଟ କରିଥିଲେ କି ଆପଣ ଓଡ଼ିଶାର ହୋଇ ଓଡ଼ିଆରେ କାହିଁ ଭ୍ଲଗ୍ ବନଉନାହାନ୍ତି। ତ ଆଜିଠାରୁ ମୋର ଭିଡ଼ିଓ ସବୁ ବି ଓଡ଼ିଆରେ ହିଁ ଆସିବ। ଯେଉଁମାନେ ନନ୍ ଓଡ଼ିଆ ଫ୍ରେଣ୍ଡ ଅଛନ୍ତି, ମୋର ସବସ୍କ୍ରାଇବର ଅଛନ୍ତି, ସେମାନଙ୍କ ପାଇଁ ମୁଁ କିଛି ଟେକ୍ସଟ ହିନ୍ଦୀ କିମ୍ବା ଇଂଲିଶରେ ଲେଖିଦେବି, ଯାହାଫଳରେ କି ସେମାନଙ୍କୁ କିଛି ବି ଅସୁବିଧା ହେବ ନାହିଁ। ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ କି ଆମେ ଆଜି ଆସି ପହଞ୍ଚି ଯାଇଛୁ ରାମଚଣ୍ଡୀ, ଯେଉଁଠାରେ କି ନଦୀ ଏବଂ ସମୁଦ୍ରର ସଙ୍ଗମ ହେଇଛି। ମଝିରେ ମନ୍ଦିରଟିଏ ଅଛି, ଯାହାକି ବହୁତ ସୁନ୍ଦର ଦେଖିବା ପାଇଁ। ଆମେ ଏବେ ଏଣ୍ଟ୍ରି କରିସାରିଲୁଣୁ। ଆଉ ଏଇଟା ଦେଖନ୍ତୁ ତାର ବାହାରର କିଛି ଦୃଶ୍ୟ। ଏଇଟା ବି ବହୁତ ସୁନ୍ଦର ହେଇଛି, ବହୁତ ଆଟ୍ରାକ୍ଟିଭ ବି ଲାଗୁଛି। ସାଗର ସାଙ୍ଗରେ ଆକାଶ। କିଛି ଜଣ ସିଷ୍ଟରଙ୍କ ସହିତ ଆସିଥିଲି, ଯାହାଫଳରେ କି ମୁଁ ସେମାନଙ୍କର ଫେସ୍ ରିଭିଲ୍ କରିପାରିବି ନାହିଁ। ସୋ that ଏଇ ଭିଡ଼ିଓରେ ଆପଣ ମୋତେ, ନେଚର ଆଉ ମୋର ସବୁ ହରକତକୁ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଭିଡ଼ିଓକୁ ଏଠାରୁ ଷ୍ଟାର୍ଟ କରିବା। ବାଦଲକୁ ଦେଖନ୍ତୁ ତ ଏଠି। ବୋଟିଂ କରିବା ପାଇଁ ଆମଠାରୁ ନିଆଯାଇଥିଲା ଟିକେଟ୍ର ପଇସା 800 ଟଙ୍କା ଆଉ ଆମେ 7 ଜଣ ଥିଲୁ। ଭାଇ ଏତେ ସୁନ୍ଦରରେ ବୋଟିଂ କରାଉଥିଲେ କି ବହୁତ ମଜା ଆସିଗଲା। ବୋଟିଂର ସାଉଣ୍ଡ ବି ତ ଶୁଣନ୍ତୁ। ଛାଡ଼ନ୍ତୁ, ସାଉଣ୍ଡରେ କ'ଣ ଅଛି, ମୁଁ ମୋର ମଜା ନେଉଥିଲି। ଏତିକିରେ ଆଗରୁ ପଚରାଗଲା, "ପଛରେ ବସିଛ, ତମକୁ ଡର ଲାଗୁନି?" ତେବେ ମୁଁ ଆଶ୍ଚର୍ଯ୍ୟ ହେଇ କହିଲି, ମୋ ବିଷୟରେ କ'ଣ କଥା ହେଉଛନ୍ତି? କାହିଁକି ନା ମୁଁ ଲାଇଫ୍ ଜ୍ୟାକେଟ୍ ପିନ୍ଧିନଥିଲି ଆଉ ସମସ୍ତେ ଭାବୁଥିଲେ କାଳେ କ'ଣ ହେଇଯିବ। ବଟ୍ ମୋତେ ନେଚର ସାଙ୍ଗରେ ରହି ନେଚରକୁ ଅନୁଭବ କରିବାକୁ ବହୁତ ଖୁସି ଲାଗେ। ଯେଉଁଠାରେ ଆତ୍ମିକ ଶାନ୍ତି ଏବଂ ହୃଦୟକୁ ତୃପ୍ତି ମିଳିଯାଏ, କ'ଣ ସେଇଠାରେ ଡର ଲାଗିଥାଏ, କୁହନ୍ତୁ ତ? ମୋତେ ଗୋଟିଏ କଥାର ଡର ତ ନିଶ୍ଚୟ ଲାଗେ ଆଉ ସିଏ ହେଉଛି, ଏମିତିକା ଜାଗାକୁ ଆସି ସାରିଲା ପରେ ମୋତେ ଯିବାକୁ ଆଉ ବିଲକୁଲ ବି ଇଚ୍ଛା ହିଁ ହୁଏନି। କଥାରେ ଅଛି ନା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ମୁଁ ତ ଏ ଜାଗାକୁ ପ୍ରଥମ ଥର ଆସିଥିଲି, ତେବେ କେମିତି ବା ଭୁଲି ପାରିବି କୁହନ୍ତୁ? ଆପଣ ଏ ଜାଗାକୁ କେବେ ଆସିଥିଲେ କି? ଆଉ ଯଦି ଆସିଥିଲେ, ମୋତେ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। ଏହାପରେ ନାଉରିଆ ଭାଇଙ୍କୁ ଆମେ ପଚାରିଲୁ କି ଆମେ ଯେଉଁ ନଦୀରେ ଯାଉଛେ, ୟାର ଗଭୀର କେତେ ହେଇଥିବ? ତେବେ ନାଉରିଆ ଭାଇ କ'ଣ କହିଲେ ଆପଣ ଜାଣିଛନ୍ତି? ଏହାର ଗଭୀର 10ରୁ 15 ଫୁଟ ଅଛି। ତେବେ ଏତିକି ଭିତରେ ଆମେ ଆସି ପହଞ୍ଚି ଯାଇଥିଲୁ ଆମର ଲୋକେସନରେ, ଯେଉଁଠିକି ଆମେ ଆସିବାର ଥିଲା। ୟାର ଟୋଟାଲ ଭ୍ୟୁଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଲାଗୁଛି ନା ସୁନ୍ଦର? ଦୁଃଖର ବିଷୟ ଏହା କି ଆମେ ଯାଇଥାନ୍ତୁ ସେଇ ଉପରକୁ ବସି ଖାଇବା ପାଇଁ, କିନ୍ତୁ ବର୍ଷା ଏମିତି ଝିପଝିପ ପକେଇଲା, ଯାହାଫଳରେ କି ଆମେ ବୋଟ୍ରେ ହିଁ ବସି ଖାଇବାକୁ ପଡ଼ିଲା। ଖାଇବା ଯେମିତି ସରିଛି, ବର୍ଷା ମଧ୍ୟ ଛାଡ଼ି ଯାଇଥିଲା ଆଉ ଆମେ ପୁଣି ଥରେ ଆସିକି ପହଞ୍ଚି ଯାଇଛୁ ସେଇ ଜାଗା ଉପରେ। ଏଇ ଯୋଉଟା ମୁଁ ଏବେ ଦେଖାଉଛି, ଦେଖନ୍ତୁ, ସେଇଠିକି ଆମକୁ ଯିବାର ଅଛି। अभी हम लोग पहुंच गए। ସିଏ ତା ରୁଟ୍ରେ। ପାଖରୁ ଆସିନି, ସିଆଡ଼େ ପଳେଇବ। କେତେ ଦୂର ଦୂର ତା ପାଖକୁ ଗଲେ କଣ? ବର୍ଷା ପୁଣି ଥରେ ଆସିଗଲା। ବାପରେ ଭାଇ ସାହେବ, ଆସିବନି। ଶୁଣିଥିଲି ରାମ ନାମକୁ କେବେ ପାଣି ଛୁଇଁ ପାରେ ନାହିଁ। ଏହା ସତ କି ମିଛ ଟ୍ରାଏ କରିବା ପାଇଁ ମୁଁ ଏଠି ଲେଖିଦେଉଛି ରାମ। ଆପଣମାନେ ତ ଜାଣିଛନ୍ତି, ଏହା 100% ସତ ଆଉ ସେମ୍ ଟୁ ସେମ୍ ସେଇଆ ହିଁ ହେଇଥିଲା। ବର୍ଷା ଧୀରେ ଧୀରେ ବଢ଼ି ଚାଲିଥିଲା, ଫଳରେ କି ଆମେ ବାଧ୍ୟ ହେଲୁ ସେଠାରୁ ଆସିବା ପାଇଁ। ପୁଣି ଥରେ ସବୁ କିଛି ସମାପ୍ତ କରି ବିଦାୟ ଦେଉଛି ଏଇ ଜାଗାକୁ। ପୁଣି ଦେଖାହବ ଆଉ କେବେ। ବର୍ଷା ତ ଆପଣମାନେ ଦେଖିପାରୁଛନ୍ତି। ତେବେ ଆପଣମାନେ ଭାବୁଛନ୍ତି କି ଏଠାରେ ସମାପ୍ତ ହୋଇଗଲା ଆମର ରାସ୍ତା? ନା, ବର୍ତ୍ତମାନ ଆମେ ଯାଉଛୁ ଜଗନ୍ନାଥ ପୁରୀ। ଏଠି ତ ଆମର କାର୍ଯ୍ୟ ସରିଗଲା, କିନ୍ତୁ ଆମେ ଏବେ ଦର୍ଶନ କରିବୁ ଶ୍ରୀଜୀଉଙ୍କର। ମୋର ଦୃଢ଼ ସଂକଳ୍ପ ଥିଲା କି ସେ ଜାଗାକୁ ଯିବା ଭିତରେ ଯେମିତି ବର୍ଷାଟା ଛାଡ଼ିଯାଉ। One hour later. Guys, ଆପଣମାନେ ଦେଖିପାରୁଥିବେ ୱେଦର ତ ବହୁତ ବଢ଼ିଆ ଅଛି। ଆଉ ଦେଖନ୍ତୁ, ବର୍ଷା ମଧ୍ୟ ଛାଡ଼ି ସାରିଲାଣି। ଆମେ ଅଲମୋଷ୍ଟ ପାଖାପାଖି ପହଞ୍ଚିଗଲୁଣୁ, ଆଉ କିଛି ସମୟ ଲାଗିବ ଆମକୁ ପହଞ୍ଚିବା ପାଇଁ। ଆମେ ଡାଇରେକ୍ଟ ଯାଇକିନା ଆମେ କଥା ହେଉଛୁ ଜଗନ୍ନାଥ ପୁରୀରେ। ପାର୍କିଂ କରିସାରି ଆମେ ବର୍ତ୍ତମାନ ଯାଉଛୁ ଗୋଟେ ଅଟୋରେ, ଆଉ ଏଟା ଲାଗିବ ପାଖାପାଖି 20 ମିନିଟ୍ସ, ଦେନ୍ ପହଞ୍ଚିଯିବା ଯାଇକିନା। ଆମେ କଥା ହେଉଛୁ ସେଠି ଯାଇ। So let's go. ମାଉସୀ ମା ମନ୍ଦିର ଅଛି ନା? ଟିକେ ହାତ ଖାଲିଆ ଖା। ବହୁତ ହି ଭଲ ଭାବରେ ଆମର ଦର୍ଶନ ହେଇଯାଇଥିଲା, ଆଉ ପୁଣି ଥରେ ଆମେ ପହଞ୍ଚି ଯାଇଛୁ ସେଇ ଜାଗାକୁ ଯେଉଁଠି ପାର୍କିଂ କରିଥିଲୁ। ଆଜି ପାଇଁ ଏତିକି। ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।